ମାର୍ଚ୍ଚ ପ୍ରଥମ ସପ୍ତାହରୁ ମହାନଦୀର ଜଳସ୍ରୋତ ବନ୍ଦ ହୋଇଯାଇଛି। ଟୋପାଏ ପାଣି ମଧ୍ୟ ଉପର ମୁଣ୍ଡରୁ ହୀରାକୁଦ ଜଳ ଭଣ୍ଡାର ମଧ୍ୟକୁ ପ୍ରବେଶ କରୁନାହିଁ, ଫଳରେ ହୀରାକୁଦରେ ଏଥର ବଡ଼ ଧରଣର ଜଳ ସଙ୍କଟ ଦେଖାଦେଲାଣି। ଗତବର୍ଷ ଅପେକ୍ଷା ଆଜିର ଦିନରେ 6 ଫୁଟ ଜଳସ୍ତର ଜଳ ଭଣ୍ଡାରରୁ ହ୍ରାସ ପାଇଛି, ଯାହାଫଳରେ ବିଦ୍ୟୁତ୍ ଉତ୍ପାଦନ ଓ ମତ୍ସ୍ୟ ଉତ୍ପାଦନ ଗୁରୁତର ଭାବେ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଶନିବାର ଜଳ ଭଣ୍ଡାରର ଜଳସ୍ତର 617.79 ଫୁଟ ରହିଛି। 2020 ମାର୍ଚ୍ଚ ମାସରେ ଜଳସ୍ତର 625 ଫୁଟ ଥିଲା। ଏପରିକି 2018 ଓ 2019 ମସିହାରେ ମଧ୍ୟ ଏହି ସମୟରେ ଜଳସ୍ତର ଅଧିକ ଥିଲା। ସେହିପରି 2018 ଆଜିର ଦିନରେ 620.39 ଫୁଟ ଏବଂ 2019ରେ 619.50 ଫୁଟ ରହିଥିଲା। ଗତ 10 ବର୍ଷ ମଧ୍ୟରେ ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରଥମ ଥର ପାଇଁ ଜଳସ୍ତର 617.79 ଫୁଟକୁ ଖସି ଆସିଛି। ଏହା ଗତ ଫେବୃଆରୀ ପ୍ରଥମ ସପ୍ତାହରେ ପୂର୍ବ ବର୍ଷ ତୁଳନାରେ 4 ଫୁଟ ହ୍ରାସ ପାଇଥିବାର ଦେଖାଯାଇଥିଲା। ଜଳ ଭଣ୍ଡାରର ଜଳସ୍ତର ହ୍ରାସ ପାଇଲେ ପ୍ରଥମେ ବିଦ୍ୟୁତ୍ କମିବ, ମାତ୍ର ବିଭିନ୍ନ ଶିଳ୍ପ କାରଖାନାଗୁଡ଼ିକ ସହ ଚୁକ୍ତିନାମା ସ୍ୱାକ୍ଷର ହୋଇଥିବାରୁ ଅତି ଉତ୍କଟ ପରିସ୍ଥିତି ସୃଷ୍ଟି ହେବା ପର୍ଯ୍ୟନ୍ତ ଜଳ ଯୋଗାଣ ଜାରି ରହିଛି। ହୀରାକୁଦ ଜଳ ଭଣ୍ଡାରର ସର୍ବୋଚ୍ଚ ଜଳସ୍ତର 630 ଫୁଟ ଓ ସର୍ବନିମ୍ନ 590 ଫୁଟ। ତେବେ ବ୍ୟାପକ ପଟୁ ମାଟି ଜମି ରହିଥିବାରୁ ହୀରାକୁଦ ଗଭୀରତା ଓ ଜଳ ଧାରଣର କ୍ଷମତା ମଧ୍ୟ ଧୀରେ ଧୀରେ ହ୍ରାସ ପାଇଛି। ବିଶେଷଜ୍ଞଙ୍କ ଆକଳନ ଅନୁସାରେ 27%ରୁ ଅଧିକ ପଟୁ ମାଟି ଜମି ରହିଛି, ତେଣୁ ସର୍ବୋଚ୍ଚ ଜଳସ୍ତର 630 ଫୁଟ ରହିଥିଲେ ମଧ୍ୟ 30 ବର୍ଷ ପୂର୍ବରୁ ଯେତିକି ପରିମାଣର ଜଳ ଧାରଣା କରିବାର କ୍ଷମତା ଥିଲା ବର୍ତ୍ତମାନ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ହୀରାକୁଦ ଉପର ମୁଣ୍ଡରେ ଛତିଶଗଡ଼ ସରକାର ନିଜ ଅଞ୍ଚଳରେ ନିର୍ମାଣ କରୁଥିବା କ୍ଷୁଦ୍ର ଓ ମଧ୍ୟମ ବ୍ୟାରେଜ୍, ନଦୀବନ୍ଧ ଆଦିର ଫାଟକ ବନ୍ଦ କରିଦେଇଛନ୍ତି, ଯାହାଫଳରେ ମହାନଦୀର ଚିର ପ୍ରବାହକୁ ସେଠାରେ ଅଟକ ରଖାଯାଇଛି। ପୁଣି ଇବ୍, ଥେଡେନ୍, ଜିରା ଆଦି ନଦୀ ଏବେ ଶୁଷ୍କ ପ୍ରାୟ ହୋଇସାରିଲାଣି, ଫଳରେ ଜଳ ଭଣ୍ଡାର ମଧ୍ୟକୁ ଫେବୃଆରୀ ମାସରୁ ଏକ ପ୍ରକାର ଉପର ମୁଣ୍ଡର ଜଳ ପ୍ରବାହ ବନ୍ଦ ହୋଇଯାଇଛି, ମାତ୍ର ତଳ ମୁଣ୍ଡରେ ନିଷ୍କାସନ ଜାରି ରହିଛି। ବିଦ୍ୟୁତ୍ କୃଷି ପାଇଁ ଜଳ ଯୋଗାଣ ଚାଲିଛି। ଏହି ବିଷୟରେ ଅଧିକାରୀମାନେ କହିଛନ୍ତି ଏଥର ଜଳସ୍ତର ହ୍ରାସକୁ ସ୍ୱୀକାର କରିବାକୁ ହେବ ଏବଂ ଅଣ ମୌସୁମୀ କାଳରେ ଏଥର ବର୍ଷା ହୋଇନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।